ମୋର ନାଁ ସନରାଜ ଗଣ୍ଡ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକରେ ତୃତୀୟ ପର୍ଯ୍ୟାୟ 5ଟି ସ୍କୁଲ ଡୁମୁରିମୁଣ୍ଡା, ଟିମନପୁର, ଯୋଡ଼ିଙ୍ଗା, ବୋବେଇ ପଞ୍ଚାୟତ ଭଳି ଅନ୍ୟାନ୍ୟ ପଞ୍ଚାୟତ ଗୁଡ଼ିକରେ 5ଟି ସ୍କୁଲ ସାମଗ୍ରୀ କିଣାରେ ମହାଦୁର୍ନୀତି ହୋଇଛି। ବିଡିଓଙ୍କ ଚାପରେ ଏକ ନିର୍ଦ୍ଦିଷ୍ଟ ଏଜେନ୍ସି ଠାରୁ କମ୍ ରେଟ୍ରେ ଉପକରଣ କିଣି କାଗଜ କଲମରେ ଉଚ୍ଚ ଦର ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଘୋଟାଲା କରିଛନ୍ତି। ତତ୍ସହ ପୁରୁଣା ସ୍କୁଲକୁ ରଙ୍ଗ ଦେଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରିବା ସହ ବିଡିଓ ନିଜେ ସରପଞ୍ଚମାନଙ୍କୁ 10% ପିସି ଦେବା କଥା କହିଛନ୍ତି। ଏଥିରୁ ଜଣାପଡୁଛି, ସରପଞ୍ଚଙ୍କୁ 10%, ଜେଇ, ଏଇ, ବିଡିଓ ଓ ଅନ୍ୟାନ୍ୟ ସମ୍ପୃକ୍ତ ଲୋକପ୍ରତିନିଧିମାନଙ୍କୁ କେତେ ପରସେଣ୍ଟ ଦେଇ ଏତେ ବଡ଼ ମହା ଘୋଟାଲା କରିଛନ୍ତି। ଏଥିରୁ ଜଣାପଡୁଛି 5ଟିର ସ୍ୱଚ୍ଛତା କହୁଥିବା ଓଡ଼ିଶା ସରକାରର ନଗ୍ନ ଦୃଶ୍ୟ। ତେଣୁ ମୁଁ ଏଇଭଳି ମହାଦୁର୍ନୀତି ଉପରେ ଉଚ୍ଚସ୍ତରୀୟ ତଦନ୍ତ ସହ ସମ୍ପୃକ୍ତ ଅଧିକାରୀ ଓ ଦୁର୍ନୀତିକୁ ପ୍ରଶ୍ରୟ ଦେଉଥିବା ପ୍ରତିନିଧିଙ୍କ ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଦାବି କରୁଛି। ନଚେତ୍ ଏହି ମହାଘୋଟାଲାକୁ ନେଇ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।